आजर स्पेशल रिपोर्ट को स्वागत करोगमाया विश्व इतिहास अन्यतम चर्चित हत्याकांड हत्याकारी धरा पड़ा ताकु भी दुई दिन भितर हत्या करागला सबुठ बड़ तदंत प्रक्रिया चलला किंतु पदाकु आसिलानी कौनसी तथ्य खोलानी रहस्य कि हटिलानी षड्यंत्र रोगमर अर्ध शताब्दीर अपेक्षा पर हटाक जादा यहसह खोल विश्वर अनेक प्रमुख व्यक्ति और संस्थार प्रकृत मुखा कारण प्रकाश पाई 2800 पृष्ठार जेएफके फाइल विश्वर सबुठ पावरफुल देशर पावरफुल राष्ट्रपति सर्वसाधारण हत्या पुणि हत्याकारी दुई दिन पर हत्या ए हत्याकांड पछरे किए कहीं हत्या कला यह पछरे षड्यंत्रकारी किए ए संपर्क इतिहास एवं भी अस्पष्ट सबुठ दक्ष तदंतकारी संस्था सीआईए तदंत प्रश्नचिह किंतु एबे एहा उपरु उठिबा को जाउछि परदा कारण एबे खुलिछि जेएफके फाइल्स ओलटिछि इतिहासर गुरुत्वपूर्ण फट शेष होइछि जौवन वर्षर प्रतीक्षा बड़ सिक्रेट रेब पर्दाफाश खोल केनेडी हत्यार रहस्य कारण सार्वजनीन है जेएफके फाइल्स अमेरिका इतिहास सबुठ बड़ हत्याकांड राष्ट्रपति केनेडी हत्याकांड बर्ष बर्षर तदंत शह शह साक्षी हजार हजार नथि और लक्ष लक्ष टंकार तदंत लागुथिला सबकिछि पाणिचिया कारण जेउथिपाई एसबु से संपर्क रे किछि भी पहुँचि नथिला लोकंक पाखरे ना दोषी किए जणा पड़िला ना मिलिला काहाकु दंड अमेरिका इतिहास अन्यतम बड़ घटना को नहीं असंतुष्ट थिले अमेरिकावासी एवं किंतु 54 वर्षर प्रतीक्षार अंत होइछि शेषे प्रकाश पाइछि जेएफके फाइल्स बा राष्ट्रपति जॉन एफ केनेडी हत्यार तदंत फाइल एफबीआई और सीआईए समस्त चाप सत्वे अमेरिका राष्ट्रपति डोनाल्ड ट्रंप जेएफके फाइल्स को सार्वजनीन करने को निर्देश देखते फल प्रकाश पाई 2800 फर्दर दलिल तेरे तदंतकारी संस्थागुड़िकर चाप जो केतक दलिल को सार्वजनीन नक निष्पत्ति सरकार ट्रंप कहवा कथा वर्तमान जीवित थिबा केतक व्यक्ति संपर्कित फाइल और देशर सुरक्षा तथा अन्य केतक कारण को दृष्टि रखी एसबू फाइल प्रकाश समय को 6 मास घुंचाई दि जा 6 मास पर अल्प केतक फाइल को छाड़ सबू फाइल को सर्वसाधारण लगी खोल ट्रंप एसबू फाइल प्रकृत देश विपदपूर्ण कि नुहे अनुध्यान करने को 180 दिन समय सीमा धार्य कर ट्रंप यार अनुध्यान पर जो सबू जिन बाद दिजार आवश्यकता रही काटछाट कर 26 एप्रिल 2018 सुधा बाकी फाइल गुड़िक प्रकाश करने को निर्देश देते ट्रंप ट्रंप अनुसार केनेडी हत्या संपर्क में जानवर अधिकार समस्त आमेरिकियों हत्या संपर्कित फाइल लोकों सामना को आने कर्तव्य ट्रंप आदेश हो सारी कार्यकारी नेशनल आर्काइव संपर्कित फाइल को सार्वजनीन कर 1992 आमेरिक कांग्रेस केनेडी हत्या संपर्कित समस्त फाइल सार्वजनीन करने को निर्देश देता एथिलागि अक्टोबर 26, 1917 को डेडलाइन धार्य करो फाइल गुड़िक वर्तमान सुधा सार्वजनीन होनी से सबू संपर्क अनुध्यान करने को अधिकारी निर्देश देते राष्ट्रपति
180 ଦିନର ସମୟସୀମା ପରେ ପ୍ରକାଶ ପାଉନଥିବା ଫାଇଲ୍ ସଂଖ୍ୟା ନିହାତି ଅଳ୍ପ ହେବ ବୋଲି କହିଛନ୍ତି ଟ୍ରମ୍ପ। କେବଳ ସୁରକ୍ଷା ଗୋଇନ୍ଦା ଆଇନ କାନୁନ ଓ ବୈଦେଶିକ ନୀତିକୁ ଦୃଷ୍ଟିରେ ରଖି ଏପରି କରାଯାଇଛି। ଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଏସବୁର ଅନୁଧ୍ୟାନ ଜାରି ରହିଛି। ଦିନକୁ ଦିନ ପଦାକୁ ଆସୁଛି ଅନେକ ଗୁପ୍ତ ରହସ୍ୟ। ଆଗକୁ ଆଉ କି କି ଗୁପ୍ତ ତଥ୍ୟ ପଦାକୁ ଆସିବ ତାକୁ ନେଇ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଇତିହାସର ସବୁଠୁ ବଡ଼ ମର୍ଡର ମିଷ୍ଟ୍ରି, ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତିଙ୍କୁ ହତ୍ୟା, 50 ବର୍ଷ ତଳ ରହସ୍ୟର ଖୁଲାସା। ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟାର ଫାଇଲ, ଯାହାକୁ ସାର୍ବଜନୀନ କରିଦେଇଛନ୍ତି ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାଖାପାଖି 2800 ଫାଇଲକୁ କରାଯାଇଛି ସାର୍ବଜନୀନ, ଆଉ ଏହା ସାମ୍ନାକୁ ଆସିବା ପରେ ସାରା ବିଶ୍ୱରେ ହଇଚଇ। ଆମେରିକା ଇତିହାସର ସବୁଠୁ ବଡ଼ ମର୍ଡର ମିଷ୍ଟ୍ରି, ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତିଙ୍କୁ ହତ୍ୟା। ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ମର୍ଡର ମିଷ୍ଟ୍ରି, ହତ୍ୟାକାରୀ ଧରା ପଡ଼ିଲା, ତଥାପି ସାମ୍ନାକୁ ଆସିଲାନି ହତ୍ୟାର କାରଣ। ଖୋଲିବ କେନେଡିଙ୍କ ହତ୍ୟା ପଛର ରହସ୍ୟ, କାହିଁକି ଗୁପ୍ତ ରଖାଯାଇଥିଲା ତଦନ୍ତ ଫାଇଲ। 50 ବର୍ଷ ତଳର ସିକ୍ରେଟକୁ ନେଇ ଏବେ ପୁଣି ଚର୍ଚ୍ଚା, ଖାଲି ଚର୍ଚ୍ଚା ନୁହେଁ, ଚାଲିଛି ଅନୁଧ୍ୟାନ। ତାହା ପୁଣି ଦୁନିଆର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାର ଫାଇଲ, ଏମିତି ଫାଇଲ ଯାହା ଭିତରେ ଲୁଚି ରହିଛି ଅନେକ ମିଷ୍ଟ୍ରି, ଏମିତି ମିଷ୍ଟ୍ରି ଯାହାକୁ ସାର୍ବଜନୀନ କରିବାକୁ ଲାଗିଗଲା 50 ବର୍ଷରୁ ଅଧିକ ସମୟ। 22 ନଭେମ୍ବର 1963 ମସିହା ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ନିର୍ମମ ହତ୍ୟା କରାଗଲା। ଟେକ୍ସାସର ଡଲାସରେ ଦିନ ପ୍ରାୟ 12ଟା ବେଳେ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଗଲା। ସେତେବେଳେ ସାରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା ଏହି ହତ୍ୟାକାଣ୍ଡ। ହତ୍ୟାକାରୀ ଲି ହାର୍ଭେ ଓସ୍ୱାଲ୍ଡକୁ ତୁରନ୍ତ ଗିରଫ କଲା ପୋଲିସ, କିନ୍ତୁ ହତ୍ୟାକାରୀକୁ ମିଳିଲାନି ଆଇନଗତ ସଜା, କାରଣ ଗିରଫ ହେବାର ମାତ୍ର 2 ଦିନ ପରେ ଓସ୍ୱାଲ୍ଡକୁ ହତ୍ୟା କଲେ ଟେକ୍ସାସର ଜଣେ ନାଇଟ୍ କ୍ଲବ ମାଲିକ ଜ୍ୟାକ୍ ରୁବି। ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କଲା ଏଫ୍ବିଆଇ, ତା ସହ ଏହାର କାରଣ ଖୋଜୁଥାଏ ୱାରେନ୍ କମିଶନ। ବେଶ କିଛି ବର୍ଷ ଧରି ଚାଲିଲା ତଦନ୍ତ, ଆଉ ତାପରେ ସାମ୍ନାକୁ ଆସିଲା ରିପୋର୍ଟ। ହେଲେ ଏହି ରିପୋର୍ଟ ଥିଲା ଅଧା ଅଧୁରା, କାରଣ ଏଥିରେ କୁହାଯାଉଥିଲା ଓସ୍ୱାଲ୍ଡ ଥିଲା ଏକମାତ୍ର ହତ୍ୟାକାରୀ, ତା ସହ ଆଉ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନର ସମ୍ପର୍କ ନଥିଲା। ଦୁନିଆର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାର ଏଭଳି ରିପୋର୍ଟକୁ ନେଇ ବିଭିନ୍ନ ବର୍ଗରେ ଉଠିଲା ପ୍ରଶ୍ନ, ଅନେକ ଏହାର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଲେ, ଆଉ ବିଶ୍ୱାସ କଲେ କେନେଡିଙ୍କ ହତ୍ୟା ପଛରେ ରହିଛି ଅନେକ ଗୁମର, ଯାହାକୁ ନେଇ ଅଧିକ ତଦନ୍ତ ପାଇଁ ମଧ୍ୟ ଦାବି ଜୋର ଧରିଲା। ଯେତେବେଳେ କେନେଡିଙ୍କୁ ହତ୍ୟା କରାଗଲା ସେ ସମୟରେ ଡେମୋକ୍ରାଟିକ୍ ପାର୍ଟିରେ ଚାଲିଥିଲା ବିଦ୍ରୋହ, ଆଉ ଏହାର ସମାଧାନ ପାଇଁ ଯାଇଥିଲେ କେନେଡି, ତେଣୁ ଏହାକୁ ନେଇ ମଧ୍ୟ ଅନେକଙ୍କ ମନରେ ସୃଷ୍ଟି ହେଲା ସନ୍ଦେହ। କୁହାଗଲା ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଯେଉଁଥିରେ ହତ୍ୟାକାରୀ ଓସ୍ୱାଲ୍ଡ ଥିଲା କେବଳ ଗୋଟିଏ ମୋହରା। ବିଶେଷ କରି ରାଷ୍ଟ୍ରପତିଙ୍କ ହତ୍ୟାର 2 ଦିନ ପରେ ଯେଉଁଭଳି ଭାବେ ହତ୍ୟାକାରୀଙ୍କୁ ହତ୍ୟା କରାଗଲା ତାକୁ ନେଇ ମଧ୍ୟ ଉଠିଲା ସନ୍ଦେହ। ହତ୍ୟାକାରୀ ଓସ୍ୱାଲ୍ଡକୁ ହତ୍ୟା କରିଥିବା ଜ୍ୟାକ୍ ରୁବିଙ୍କୁ ପରେ ଗିରଫ କରାଗଲା, ଆଉ ଘଟଣାରେ ଦୋଷୀ ସାବ୍ୟସ୍ତ ହେବା ପରେ ଜ୍ୟାକ୍ ପାଇଲେ ମୃତ୍ୟୁଦଣ୍ଡ। ହେଲେ ତାଙ୍କୁ ସଜା ହେବା ପୂର୍ବରୁ 1967 ମସିହାରେ କ୍ୟାନ୍ସରରେ ପ୍ରାଣ ହରାଇଲେ ଜ୍ୟାକ୍।
ଏକ ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ରହସ୍ୟମୟ ହୋଇ ରହିଗଲା କେନେଡିଙ୍କ ହତ୍ୟାକାଣ୍ଡ। ତଥ୍ୟ ସିନା ଲୁଚାଇ ଦିଆଗଲା, ହେଲେ ଏହାକୁ ପ୍ରକାଶ କରିବାକୁ ସ୍ୱର ଉଠିବା ଆରମ୍ଭ ହେଲା, କାରଣ ଅଧିକାଂଶ ଆମେରିକୀୟ ହତ୍ୟାର ତଦନ୍ତ ରିପୋର୍ଟକୁ ମାନିବାକୁ ପ୍ରସ୍ତୁତ ନଥିଲେ। ତେଣୁ ହତ୍ୟା ସମ୍ପର୍କିତ ସମସ୍ତ ଦସ୍ତାବିଜ ଲୋକଲୋଚନକୁ ଆଣିବାକୁ ବିଭିନ୍ନ ମହଲରୁ ଦାବି ହେଉଥାଏ। 2004ରେ ଫକ୍ସ ନ୍ୟୁଜ୍ ପକ୍ଷରୁ ହେଲା ଏକ ଗବେଷଣା, ଯେଉଁଥିରେ 66% ଲୋକଙ୍କ ମତ ଥିଲା ହତ୍ୟାକାଣ୍ଡ ପଛରେ ରହିଛି ଏକ ସୁଚିନ୍ତିତ କାରଣ, ଆଉ 74% ଲୋକଙ୍କ ମତ ଥିଲା ଏହି ହତ୍ୟାକାଣ୍ଡର ରହସ୍ୟକୁ ଲୁଚାଇ ରଖାଯାଇଛି। 2013ରେ ମଧ୍ୟ ଏହାକୁ ନେଇ ହୋଇଥିଲା ଆଉ ଏକ ସର୍ଭେ, ଯେଉଁଥିରେ 61% ଲୋକଙ୍କ ମତ ଥିଲା ଏହି ହତ୍ୟାକାଣ୍ଡ ଥିଲା ସୁନିୟୋଜିତ। କେବଳ 30% ଲୋକଙ୍କ ମତ ଥିଲା ହତ୍ୟାକାଣ୍ଡ ପଛରେ ରହିଛି କେବଳ ଅସ୍ୱାଲ୍ଡର ହାତ। 2002ରେ ଇତିହାସକାର କାର୍ଲ ଏମ୍ ବ୍ରୟର୍ଙ୍କ ପୁସ୍ତକ ଫେସିନେସନ୍ ୱିଥ୍ ଦ ଆସାସିନେସନ୍ରେ ମଧ୍ୟ ହତ୍ୟାକାଣ୍ଡର ତଦନ୍ତ ଉପରେ ଉଠିଥିଲା ଅଙ୍ଗୁଳି। ଏସବୁ କାରଣରୁ ଆମେରିକୀୟ ସରକାରଙ୍କ ଉପରେ ଚାପ ଥିଲା ଜେଏଫ୍କେ ଫାଇଲ୍ସ ସାର୍ବଜନୀନ କରିବାକୁ। ଏହାକୁ ନେଇ ଅଦାଲତରେ ମାମଲା ଦାୟର ହେଲା, ଆଉ ଅଦାଲତର ରାୟ ଅନୁଯାୟୀ ଟ୍ରମ୍ପ ସରକାର ଏହାକୁ ପ୍ରକାଶ କରିବାକୁ ବାଧ୍ୟ ହେଲେ। ତେବେ ଜୀବିତ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଥିବା କେତେକ ଅଂଶକୁ ଛାଡ଼ ଦେଇ ଏହାକୁ ପ୍ରକାଶ କରାଯାଇଛି। ଖୋଲିଲା ଜେଏଫ୍କେ ଫାଇଲ୍, ହୁଏତ ପରଦା ଉଠିପାରେ କେନେଡିଙ୍କ ମୃତ୍ୟୁ ରହସ୍ୟ ଉପରୁ, କିନ୍ତୁ ଏହା ସହିତ ଅନେକ ବ୍ୟକ୍ତି ଓ ସଂସ୍ଥାଙ୍କ ମୁଖା ଖୋଲିଛି ଖୋଲିଛି ସିଆଇଏ, ଏଫ୍ବିଆଇ ଏବଂ ବିଶ୍ୱର ଅନ୍ୟ କେତେକ ସଂସ୍ଥାର ମୁଖା। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦେଶର ରାଜନୀତି, ବିଦେଶ ନୀତି ଓ ଅନ୍ୟ ରଣନୀତିରେ ଆମେରିକା ଦୃଶ୍ୟ ଅଦୃଶ୍ୟ ପ୍ରଭାବ କ'ଣ, ସେ ସମ୍ପର୍କରେ ମଧ୍ୟ ପଦାକୁ ଆସିଛି ଅନେକ ତଥ୍ୟ। କେନେଡିଙ୍କ ହତ୍ୟା ସମ୍ପର୍କିତ ଫାଇଲ୍ ସାର୍ବଜନୀନ ହୋଇଛି, ଏଥିରେ କ'ଣ ରହିଛି ତଥ୍ୟ, ସେ ସମ୍ପର୍କରେ ଚାଲିଛି ଅନୁଧ୍ୟାନ। ତେବେ ଏପର୍ଯ୍ୟନ୍ତ କେନେଡି ହତ୍ୟାକାଣ୍ଡ ରହସ୍ୟକୁ ନେଇ ଯେଉଁ ସବୁ ଷଡ଼ଯନ୍ତ୍ର ସମ୍ପର୍କରେ କୁହାଯାଇଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ। କାଷ୍ଟ୍ରୋଙ୍କୁ ହତ୍ୟା ଲାଗି ସିଆଇଏର ଯୋଜନା। 1975ର ରକ୍ଫେଲର କମିଶନଙ୍କ ତଥ୍ୟ ଅନୁଯାୟୀ କ୍ୟୁବାର ନେତା ଫିଡେଲ କାଷ୍ଟ୍ରୋଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲା ସିଆଇଏ, ଆଉ ଏଥିରେ ଥିଲା କେନେଡି ପ୍ରଶାସନର ପ୍ରମୁଖ ଭୂମିକା। ଏପରିକି କାଷ୍ଟ୍ରୋଙ୍କୁ ହତ୍ୟା କରିବାକୁ ମାଫିଆଙ୍କ ସାହାଯ୍ୟ ନେଇଥିଲା ସିଆଇଏ। ତେଣୁ ଏହି ତଥ୍ୟକୁ ଯଦି ଆଧାରକୁ ନିଆଯାଏ, ତେବେ ଏହା କେନେଡିଙ୍କ ହତ୍ୟାର କାରଣ ହୋଇପାରେ। ଓସ୍ୱାଲ୍ଡଙ୍କୁ ହତ୍ୟା ଲାଗି ଏଫ୍ବିଆଇକୁ ଧମକ। 24 ନଭେମ୍ବର 1963ର ଏକ ତଥ୍ୟ ମଧ୍ୟ ଖୁବ୍ ଚର୍ଚ୍ଚାରେ। କେନେଡିଙ୍କ ହତ୍ୟାକାରୀ ଓସ୍ୱାଲ୍ଡର ହତ୍ୟା ପରେ ତତ୍କାଳୀନ ଏଫ୍ବିଆଇ ନିର୍ଦ୍ଦେଶକ ଜେ ଏଡ୍ଗାର ହୁବର ଏ ସମ୍ପର୍କରେ ଏକ ସୂଚନା ଦେଇଥିଲେ। ତାଙ୍କ କହିବା କଥା, ଓସ୍ୱାଲ୍ଡର ହତ୍ୟାକାରୀ ଜଣେ କେହି ଡଲାସ୍ଥିତ ଏଫ୍ବିଆଇ କାର୍ଯ୍ୟାଳୟକୁ ଫୋନ୍ କରିଥିଲା, ଆଉ କହିଥିଲା ଓସ୍ୱାଲ୍ଡଙ୍କୁ ମାରିବା ପାଇଁ ଗଠନ କରାଯାଇଥିବା କମିଟିର ସେ ସଦସ୍ୟ। ଏଭଳି ଏକ ଫୋନ୍ କଲ୍ ପରେ ବି ଓସ୍ୱାଲ୍ଡଙ୍କୁ କାହିଁକି ରକ୍ଷା କରାଯାଇପାରିଲାନି, ତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଅପରେସନ୍ ମଙ୍ଗୁଜ୍, 1962ର ନ୍ୟାସନାଲ୍ ସିକ୍ୟୁରିଟି କାଉନ୍ସିଲ୍ ଡକ୍ୟୁମେଣ୍ଟ, ଯେଉଁଥିରେ ଉଲ୍ଲେଖ ରହିଛି କେନେଡିଙ୍କ ମୃତ୍ୟୁ ପୂର୍ବରୁ ହୋଇଥିବା ଅପରେସନ୍ ମଙ୍ଗୁଜ୍ ସମ୍ପର୍କରେ। କ୍ୟୁବାରେ ସାମ୍ୟବାଦକୁ ଦମନ କରିବାକୁ ଏହା ଥିଲା ଅପରେସନ୍। 14 ସେପ୍ଟେମ୍ବର 1962ରେ ଏହି ଅପରେସନ୍କୁ ନେଇ ହୋଇଥିଲା ଗୁପ୍ତ ମିଟିଂ। ଏହି ଘଟଣା ସହ ମଧ୍ୟ କେନେଡିଙ୍କ ହତ୍ୟାର ଲିଙ୍କ୍ ଥିବାର କରାଯାଉଛି ସନ୍ଦେହ। ସିଆଇଏର ଭୂମିକା ନେଇ ସନ୍ଦେହ। 1975ର ଏକ ଟପ୍ ସିକ୍ରେଟ୍ ଫାଇଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ ସିଆଇଏ ଡାଇରେକ୍ଟର ରିଚାର୍ଡ ହେମ୍ସଙ୍କ ଏକ ତଥ୍ୟକୁ ଆଲୋକପାତ କରିଛନ୍ତି ରକ୍ଫେଲର କମିଶନ, ଯେଉଁଥିରେ ଦକ୍ଷିଣ ଭିଏତନାମର ରାଷ୍ଟ୍ରପତି ଏନ୍ଜିଓଙ୍କ ଡିନ୍ ଡିଏମ୍ଙ୍କ ହତ୍ୟା ପଛରେ ସିଆଇଏର ହାତ ଥିବା ସନ୍ଦେହ କରୁଥିଲେ ପୂର୍ବତନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ, ଆଉ ଏହା ମଧ୍ୟ ଆଶଙ୍କା କରାଯାଉଛି ଓସ୍ୱାଲ୍ଡ ସିଆଇଏ ଏଜେଣ୍ଟ ହୋଇଥାଇପାରେ। କ୍ୟୁବା ଗୁଇନ୍ଦା ଅଫିସରଙ୍କ ମନ୍ତବ୍ୟ। ଓସ୍ୱାଲ୍ଡଙ୍କ ହତ୍ୟା ପରେ 1967ରେ ଏଫ୍ବିଆଇ ସନ୍ଦେହ ଘେରରେ ଥିଲେ ଜଣେ କ୍ୟୁବା ଗୁଇନ୍ଦା ଅଧିକାରୀ, କାରଣ ତାଙ୍କ ମୃତ୍ୟୁ ପରେ ସେ ତାଙ୍କ ଲକ୍ଷ୍ୟଭେଦ କ୍ଷମତାକୁ ପ୍ରଶଂସା କରିବା ସହ କହିଥିଲେ ଯେ ମୁଁ ତାଙ୍କୁ ଜାଣିଛି। ହତ୍ୟାକୁ ନେଇ ସୋଭିଏତର ସନ୍ଦେହ।
କେନେଡିଙ୍କ ହତ୍ୟା ପରେ ପରେ ହ୍ୱାଇଟ୍ ହାଉସ୍ରେ ସୋଭିଏତ୍ ୟୁନିୟନ୍ର କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦିଆଯାଇଥିବା ପ୍ରତିକ୍ରିୟାକୁ ଉପସ୍ଥାପନ କରିଥିଲେ ତତ୍କାଳୀନ ଏଫ୍ବିଆଇ ନିର୍ଦ୍ଦେଶକ ହୁବର୍ଟ। ଏହି ହତ୍ୟାକାଣ୍ଡ ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ସନ୍ଦେହ କରିଥିଲା ସୋଭିଏତ୍। କେନେଡିଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରତିଦିନ ଫାଇଲ୍ରେ ଖୋଲୁଛି ନୂଆ ନୂଆ ଗୁମର। ଆଗକୁ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟୁଛି କି ନାହିଁ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। କେବଳ କେନେଡିଙ୍କ ହତ୍ୟା ଘଟଣା ନୁହେଁ, ଏମିତି ଅନେକ ଘଟଣାକୁ ନେଇ ସାରା ବିଶ୍ୱରେ ରହିଛି ଅନେକ ଚର୍ଚ୍ଚିତ ଫାଇଲ୍ସ। କେବଳ କେନେଡି ଫାଇଲ୍ ନୁହେଁ, ଇତିହାସର ପୃଷ୍ଠାରେ ରହିଛି ଏମିତି ଅନେକ ମର୍ଡର ମିଷ୍ଟ୍ରି ଯାହା ଏବେ ରହସ୍ୟ ଘେରରେ। ଏହି ହତ୍ୟାକାଣ୍ଡର ରହସ୍ୟ ଓ ତଦନ୍ତ ରିପୋର୍ଟ ଏବେ ସାମ୍ନାକୁ ଆସିନି। ବର୍ଷ ବର୍ଷ ଧରି ଏହା ସରକାରୀ ଫାଇଲ୍ର ନାଲି ଫିତା ତଳେ, କିନ୍ତୁ କେନେଡିଙ୍କ ରିପୋର୍ଟ ସାର୍ବଜନୀନ ହେବା ପରେ ଦେଖାଦେଇଛି ନୂଆ ଆଶା। ଆଗକୁ ଏମିତି କିଛି ରହସ୍ୟମୟ ହତ୍ୟାକାଣ୍ଡ ଫାଇଲ୍ ଉପରୁ ହଟିପାରେ ପରଦା। ରାଷ୍ଟ୍ରପତି କେନେଡିଙ୍କ ହତ୍ୟାକାଣ୍ଡ ଫାଇଲ୍ ଭଳି ଭବିଷ୍ୟତରେ ଆସିପାରେ ଏମିତି କିଛି ବହୁଚର୍ଚ୍ଚିତ ରହସ୍ୟମୟ ହତ୍ୟାକାଣ୍ଡର ରିପୋର୍ଟ। ବର୍ଷ ବର୍ଷ ଧରି ଯାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଆସନ୍ତୁ ନଜର ପକାଇବା ଏମିତି କିଛି ରିପୋର୍ଟ ଉପରେ। 2020 ମସିହା 1965 ମସିହାରେ ମୃତ୍ୟୁବରଣ କରିଥିଲେ ପ୍ରସିଦ୍ଧ କବି ଟିଏସ୍ ଇଲିୟଟ୍। ଇଲିୟଟ୍ଙ୍କ ମୃତ୍ୟୁ ପରେ ରହସ୍ୟମୟ ହୋଇଯାଇଥିଲା ତାଙ୍କ ଲିଖିତ ପ୍ରାୟ 1200 ଚିଠି। ଏସବୁ ଚିଠିକୁ ରଖିଥିବା ତାଙ୍କ ବାନ୍ଧବୀ ଏମିଲି ହାଲେ ଏହାକୁ ପ୍ରିନ୍ଷ୍ଟନ୍ ବିଶ୍ୱବିଦ୍ୟାଳୟକୁ ଦେଇଦେଇଥିଲେ। ଏସବୁକୁ ଜାନୁଆରୀ 2020ରେ ସାର୍ବଜନୀନ କରିବାକୁ ଘୋଷଣା କରାଯାଇଛି। 2026 ମସିହା 1969ରୁ 1986 ମସିହା ଯାଏଁ ୟୁଏସ୍ର ମୁଖ୍ୟ ବିଚାରପତି ଥିଲେ ୱାରେନ୍ ବର୍ଗର। ଯେଉଁ ସମୟରେ ସେ ଗର୍ଭପାତ, ଫାଶୀ ଦଣ୍ଡାଦେଶ ଏବଂ ୱାଟରଗେଟ୍ ସ୍କାଣ୍ଡାଲ ଭଳି ମାମଲାର ଶୁଣାଣି କରିଥିଲେ। 1996 ମସିହାରେ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ୱାଡେ ବିଚାର ପ୍ରକ୍ରିୟାରେ ଥିବା ପ୍ରାୟ 2,000,000 ଫାଇଲ୍ ୱିଲିୟମ୍ସବର୍ଗର ୱିଲିୟମ୍ ଏବଂ ମ୍ୟାରି କଲେଜକୁ ଦେଇଦେଲେ। ଆସନ୍ତା 2026 ମସିହାରେ ଏସବୁ ଲୋକଲୋଚନକୁ ଆସିପାରେ ଆଉ ଖୋଲିପାରେ ସେତେବେଳର ବିଚାର ପ୍ରକ୍ରିୟାର ଅନେକ ରହସ୍ୟମୟ ଦିଗ। 2027 ମସିହା ମାର୍ଟିନ୍ ଲୁଥର୍ କିଙ୍ଗ୍ ଜୁନିୟରଙ୍କ ଉପରେ ଗୁଇନ୍ଦାଗିରି କରିଥିଲା ଏଫ୍ବିଆଇ। ସନ୍ଦେହ ଥିଲା ମାର୍ଟିନ୍ କମ୍ୟୁନିଷ୍ଟ ସଂସ୍ଥା ସହ ଜଡ଼ିତ। 1963 ମସିହାରେ ମାର୍ଟିନ୍ ଏବଂ ତାଙ୍କ ସହକାରୀଙ୍କ ଫୋନ୍ ଟ୍ୟାପ୍ କରାଯାଇଥିଲା। 1977 ମସିହାରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଉପରେ 50 ବର୍ଷର ରୋକ ଲଗାଇଲେ କୋର୍ଟ। ଆଶା କରାଯାଉଛି 2027ରେ ଏହା ସାର୍ବଜନୀନ ହୋଇପାରେ। 2037 ମସିହା ପ୍ରାୟ 20 ବର୍ଷ ପୂର୍ବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୋଡ୍ଲିଆନ୍ ଲାଇବ୍ରେରୀ ଦ୍ୱାରା ପ୍ରାୟ 10 ବାକ୍ସକୁ ବାହାର କରାଗଲା। ଏଡୱାର୍ଡ ଏଇଟ୍ କେମିତି ଜଣେ ଆମେରିକୀୟ ବିଧବା କ୍ୱାଲିସ୍ ସିମ୍ପସନ୍ଙ୍କୁ ବାହାହେବା ପାଇଁ ଅବସର ନେବାକୁ ଚାହିଁଥିଲେ ଏହା ଭିତରେ ରହିଥିଲା ସେ ସମ୍ପର୍କିତ ତଥ୍ୟ। ତେବେ ଏହା ଭିତରୁ ବକ୍ସ ନମ୍ବର 24କୁ 37 ବର୍ଷ ଯାଏଁ ଅଲଗା କରି ଦିଆଗଲା। କୁହାଯାଏ ଏହାରି ଭିତରେ ରହିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ପର୍କିତ କିଛି ଗୁପ୍ତ ରହସ୍ୟ। ଆଶା କରାଯାଉଛି 2037ରେ ଏହା ସାମ୍ନାକୁ ଆସିପାରେ। 2040 ମସିହା 1937 ମସିହାରେ ହାର୍ଭାର୍ଡରେ କିଛି ମନସ୍ତତ୍ତ୍ୱ ବିଜ୍ଞାନୀ ବୟପ୍ରାପ୍ତି ଉପରେ କରିଥିଲେ ଗବେଷଣା। ପ୍ରାୟ 268 ଜଣଙ୍କୁ ନେଇ ହୋଇଥିବା ଏହି ଗବେଷଣାରେ ସାମିଲ ଥିଲେ ନଭେଲିଷ୍ଟ ବେନ୍ ବ୍ରାଡଲି। ଆଉ ସେ ସ୍ୱୀକାର କରିଥିଲେ ଏହି ଗବେଷଣାରେ କେନେଡିଙ୍କ ସମ୍ପର୍କିତ ଅନେକ ଫାଇଲ୍କୁ ବାହାର କରି ଦିଆଯାଇଥିଲା। 2040 ମସିହାରେ ଏହା ଲୋକଲୋଚନକୁ ଆସିପାରେ। 2045 ମସିହା ବାଲ୍ଟିକ୍ ସମୁଦ୍ରରେ 2 ଜର୍ମାନୀ ଜାହାଜକୁ ଆକ୍ରମଣ କଲା ବ୍ରିଟିଶ ରୟାଲ୍ ବାୟୁସେନା ବା ଆର୍ଏଏଫ୍।
ଏଥିରେ ଥିଲେ 7000ରୁ ଅଧିକ ଲୋକ, ତେବେ ମାତ୍ର 350 ଜଣ ବଞ୍ଚିଥିଲେ। ଆରଏଫ୍ର ଭୁଲ ବୁଝାମଣା ଯୋଗୁଁ ପ୍ରାଣ ହରାଇଥିଲେ ଅନେକ ନିରୀହ, ତେବେ ଏହି ଘଟଣାର ରିପୋର୍ଟକୁ ଚାପି ଦେଇଥିଲା ଆରଏଫ୍। 2045 ମସିହାରେ ସାମ୍ନାକୁ ଆସିପାରେ ପୁରା ଘଟଣାର ରହସ୍ୟ। 2045 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ୍ଠାରୁ ରୟାଲ୍ କାନାଡିଆନ୍ ଏୟାରଫୋର୍ସ ଭଡ଼ାରେ ନେଇଥିଲା ପ୍ରାୟ 5000 ରାଡାର୍ ଟେକ୍ନିସିଆନ୍, ଯାହାର ନାଁ ରଖାଯାଇଥିଲା ଦ ସିକ୍ରେଟ୍ 5000। ତେବେ ଏହା ଏତେ ଗୁପ୍ତ ଥିଲା ଯେ କାନାଡିଆନ୍ ଏୟାରଫୋର୍ସ ଇତିହାସରେ ମଧ୍ୟ ଏହା ବିଷୟରେ ସମସ୍ତ ସୂଚନାକୁ ରଖାଯାଇଥିଲା ସିକ୍ରେଟ୍। 2045 ମସିହାରେ ସାମ୍ନାକୁ ଆସିପାରେ ଏ ସମ୍ପର୍କିତ ରହସ୍ୟମୟ ରିପୋର୍ଟ। ଇତିହାସର ପୃଷ୍ଠାରେ ଏମିତି ଅନେକ ତଥ୍ୟ ଯାହା ଥାଇ ମଧ୍ୟ ଲୋକଲୋଚନଠାରୁ ବହୁ ଦୂରରେ, ନିକଟ ଭବିଷ୍ୟତରେ ହୁଏତ ଏସବୁ ରହସ୍ୟ ଉପରୁ ହଟିପାରେ ପରଦା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବଡ଼ ବଡ଼ ଘଟଣା, ଦୁର୍ଘଟଣା, ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇବା ଲାଗି କରାଯାଏ ତଦନ୍ତ। ତଦନ୍ତ ଫାଇଲ୍ରୁ ଜଣାପଡ଼େ ସତ୍ୟ, ପଦାକୁ ଆସେ ଅନେକ ତଥ୍ୟ, କିନ୍ତୁ ଏସବୁ ସହ ଯଦି କାହାର ମୁଖା ଖୋଲୁଥାଏ ତେବେ ତଦନ୍ତ ଫାଇଲ୍ ପାଲଟିଯାଏ ସିକ୍ରେଟ୍ ଫାଇଲ୍, କ୍ଲାସିଫାଏଡ୍। ଆଶା କରିବା ଏଭଳି ଅନେକ ସିକ୍ରେଟ୍ ବା କ୍ଲାସିଫାଏଡ୍ ଫାଇଲ୍ ଆଗକୁ ଡିକ୍ଲାସିଫାଏ ହେବ, ଏହା ଉପରୁ ନାଲି ଫିତା ହଟିବା ସହ ହଟିବ ଅନେକ ପରଦା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।